ଦେଖନ୍ତୁ, ବିଜ୍ଞପ୍ତି ତ ଆଜି ପ୍ରକାଶ ପାଇଛି, କିନ୍ତୁ ଆମେ 4 ଦିନ ପୂର୍ବରୁ ଖବର ପାଇଛୁ, ଯାହା ସବୁ ଖବରକାଗଜ ବା ଆପଣଙ୍କ ପ୍ରେସ୍ ମିଡ଼ିଆ ମାଧ୍ୟମରେ ଆମେ ଜାଣିବାକୁ ପାଇଛୁ, ଏବଂ ସେଥିପାଇଁ ଆମେ ମଧ୍ୟ ଆମର ପ୍ରସ୍ତୁତି ଆରମ୍ଭ କରିସାରିଛୁ ମଣ୍ଡଳ ସ୍ତରରେ। ସେଥିତ ମଧ୍ୟ ଆମର ଜଗନ୍ନାଥ ଭାଇ ଜଗନ୍ନାଥ ପ୍ରଧାନ ମହୋଦୟ ଅଛନ୍ତି, ଏକାମ୍ରରୁ ମୁଁ ଅଛି, ସାଂସଦଙ୍କ ସାଙ୍ଗରେ ବିସ୍ତୃତ ଭାବରେ ଆଲୋଚନା ଗୋଟେ ପର୍ଯ୍ୟାୟ ସରିଛି। ଉତ୍ତର ଭୁବନେଶ୍ୱରରେ ଗୋଲଭ ଭାଇ, ଦିଲୀପ ଭାଇ ଏବଂ ପୂର୍ବତନ ସଭାପତି ହରେକୃଷ୍ଣ ପଣ୍ଡିଆ ସମସ୍ତଙ୍କ ମିଳିତ ଉଦ୍ୟମରେ ଗୋଟେ ରାଉଣ୍ଡ ବୈଠକ ବସିଛି। ପ୍ରାୟ ଟେଣ୍ଟାଟିଭ୍ଲି 20% କ୍ୟାଣ୍ଡିଡେଟ୍ ଆମେ ଫାଇନାଲ୍ କରିସାରିଛୁ, 20-25%। ଆଜି ଆଉ କିଛି କ୍ୟାଣ୍ଡିଡେଟ୍ ମଧ୍ୟ ଫାଇନାଲ୍ ହେବେ, ଏବଂ 2 ତାରିଖ ଭିତରେ ଆମର 80% କ୍ୟାଣ୍ଡିଡେଟ୍ ପ୍ରାୟ ଫାଇନାଲ୍ ହେବେ। 2 ତାରିଖ ପରଠୁ 3 ତାରିଖକୁ ଆମର ନୋମିନେସନ୍ ଏମିତି କରିବା କଥା ଜାରି ରହିବ। ପଞ୍ଚାୟତ ନିର୍ବାଚନରେ ଆମେ ସିଟ୍ ପାଇବାକୁ ନିଶ୍ଚିତ ଭାବରେ ବିଫଳ ହୋଇଛୁ, କିନ୍ତୁ ମୁଁ ଦେଖୁଥିଲି, ସମୀକ୍ଷା କରୁଥିଲୁ ଭୋଟର ମାନେ ଭୋଟକୁ ନେଇକି ପ୍ରାୟ ଅଧିକାଂଶ ଜାଗାରେ ଆମେ ଦ୍ୱିତୀୟ ପୋଜିସନରେ ଅଛୁ, ଏବଂ ଭୋଟ ବ୍ୟବଧାନ ମଧ୍ୟ କମ୍ ଅଛି। କେଉଁଠି ଆମେ କଣ୍ଟେଷ୍ଟ ନ କରିଛୁ ସେଭଳିଆ ଜାଗା ଦେଖୁନାହୁଁ, କିନ୍ତୁ ଆମେ ସିଟ୍ ପାଇବାରେ ବିଫଳ ହୋଇଛୁ। ସେଥିପାଇଁ ଆମର କେଉଁଠି ବି ଭୁଲ ଭଟକା ରହିଥାଇପାରେ ଆମ ରଣନୀତିରେ, ଚେଷ୍ଟା କରିବୁ ତାକୁ ଯେମିତି ପୁନରାବୃତ୍ତି ନ ହେବ ଅର୍ବାନ ଇଲେକ୍ସନରେ। ଏବଂ ଆପଣମାନେ ସମସ୍ତେ ଜାଣନ୍ତି, ଅର୍ବାନର ଭୋଟର ଭାରତୀୟ ଜନତା ପାର୍ଟିଙ୍କ ପାର୍ଟି ପାଇଁ ବହୁ ଆକୃଷ୍ଟ, ଏବଂ ଅର୍ବାନ ଭୋଟରରେ ଲାଷ୍ଟ ନିର୍ବାଚନ ସାଧାରଣ ନିର୍ବାଚନରେ ମଧ୍ୟ ଅର୍ବାନରେ ଆମର ଭଲ ରେଜଲ୍ଟ ହୋଇଥିଲା, ତାକୁ ଦୋହରାଇବୁ ବୋଲି ମୋର ଆଶା ଓ ବିଶ୍ୱାସ, ଏବଂ ଅର୍ବାନରେ ଆମ ସପକ୍ଷରେ ଭଲ ରେଜଲ୍ଟ ହେବ ବୋଲି ଆମେ ଆଶା କରୁ।